ଜୟ ଜଗନ୍ନାଥ। ଆଜିର ଏ ସଭାର ସଭାପତି ମହାଶୟ ଏବଂ ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଅଗ୍ରଭାଗରେ ଉପବେଶନ କରିଥିବା ସମସ୍ତ ଗୁଣୀ ଜ୍ଞାନୀ ଲୋକ, ମାନେ ପଣ୍ଡିତ ପଦ୍ମନାଥ ତ୍ରିପାଠୀ କହିଲା ପରେ ଆଉ ଅଧିକା କ'ଣ କହିପାରିବି ସେ ତ ଏକ ମୋ ପାଇଁ ଗୋଟେ ସମସ୍ୟା ହୋଇଯାଇଛି। ତଥାପି ଯେହେତୁ ଆମରି ସତ୍ୟ ତରଫରୁ ଏ ସଭାର ଆୟୋଜନ କରାଯାଇଛି, ତେଣୁ ଏ ନାମକରଣଟି ବହୁତ ଭଲ ହୋଇଛି ଏବଂ ଆମକୁ କିଛି ସତ୍ୟ ଉଦ୍ଘାଟନ କରିବାକୁ ପଡ଼ିବ। ସେ ସତ୍ୟ ହେଲା କ'ଣ? ଆମେ ସମସ୍ତେ କସ୍ତୁରୀ ମୃଗ ହୋଇଯାଇଛେ। ଆମ ଅନ୍ତଃସ୍କରଣରେ କସ୍ତୁରୀର ଯେଉଁ ସୁବାସ ଅଛି ତାକୁ ଆମେ ଜାଣିପାରୁନାହୁଁ। କୁହାଗଲା କଳିଙ୍ଗା ସାହସିକା, କିନ୍ତୁ ଆମ ସେ ସାହସ କୁଆଡ଼େ ଗଲା? ଆମେ ପଢ଼ିଲୁ ଆଲେକ୍ଜାଣ୍ଡର ଦି ଗ୍ରେଟ୍, ଆକବର ଦି ଗ୍ରେଟ୍, ଅଶୋକ ଇଜ୍ ଦି ଗ୍ରେଟ୍। ସେ ଆଲେକ୍ଜାଣ୍ଡର କ'ଣ? ସେ ଲୁଣ୍ଠନ କରି ଆସିଥିଲା ଭାରତକୁ। ଅଶୋକ କ'ଣ କଲେ? ଅଶୋକ କ'ଣ କଲେ? ଏଇ ଧଉଳି ପିଠାରେ ଲକ୍ଷ ଲୋକଙ୍କୁ ହାଣିଦେଲେ। ଯେଉଁ ଲୋକ ଲକ୍ଷ ଲୋକଙ୍କୁ ମାରିପାରେ ସେ ଗ୍ରେଟ୍ କେମିତି ହେବ? ଏବଂ ଆକବର, ଆକବର ହର ପୂର୍ବପୁରୁଷ ଦେଖିବେ ସେ ସମସ୍ତେ ଲୁଣ୍ଠନକାରୀ ଏବଂ ହିନ୍ଦୁ ଧର୍ମର ବିଦ୍ରୋହ ଆଚରଣ କରିଥିବା ଲୋକ। ଆମେ ତାଙ୍କ ପ୍ରଶଂସା କରୁଛୁ ସତମୁଖରେ, କିନ୍ତୁ ଆମ ମାଟିରେ ଯେଉଁମାନେ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ସେମାନଙ୍କ ବିଷୟରେ ଆମ ପାଖରେ କିଛି କୁହାଯାଉ ନାହିଁ। ତେଣୁ ମୋର ବି ଆଶା ଅଛି ଯେଉଁ ଆମରି ସତ୍ୟର ଯେଉଁ ସଂସ୍ଥା, ସେମାନେ ପ୍ରତି ମାସରେ ଯେଉଁ ପୁସ୍ତକ ପ୍ରକାଶନ କରୁଛନ୍ତି ଗୋଟିଏ ଗୋଟିଏ ଓଡ଼ିଶାର ସତ୍ୟ ଘଟଣାକୁ ନେଇ ଲୋକଲୋଚନକୁ ଆଣନ୍ତୁ। ଏଇ ଜଟଣୀ ପାରି ପାଖରେ ବହୁ ନାମଜାଦା ପାଲାକାରମାନେ ଆସିଛନ୍ତି ଯେଉଁମାନେ ସମାଜକୁ ଦିଗଦର୍ଶନ ଦେଇଛନ୍ତି ଏବଂ ସାହିତ୍ୟର ଆଦର ଅଛି। ଆମ ସଭାରେ ବେଶୀ ଲୋକ ନହେଲେ ମଧ୍ୟ ଆପଣମାନେ 10ଟାରୁ ଏ ପର୍ଯ୍ୟନ୍ତ ଏକାଧାରରେ ବସି ଶୁଣୁଛନ୍ତି, ସେଥିପାଇଁ ଆପଣ ସମସ୍ତେ ଧନ୍ୟବାଦର ପାତ୍ର। ଆମେ ମୋ ବ୍ୟକ୍ତିଗତ ଅନୁଭୂତିରେ କହୁଛି ଯେ ଆମର ଯେଉଁ ମାଆମାନେ ଏଠି ବସିଛନ୍ତି ସେମାନେ ହେଉଛନ୍ତି ସମାଜର ସୃଷ୍ଟିକର୍ତ୍ତୀ। ଗୋଟେ ବୋହୂ, ଗୋଟେ ମା, ଗୋଟେ ଭଉଣୀ, ଗୋଟେ କନ୍ୟା, ଏମାନଙ୍କୁ ଛାଡ଼ିଦେଲେ ଏ ସଂସାର ସୃଷ୍ଟି ହୋଇପାରିବ ନାହିଁ। କିନ୍ତୁ ଆଜିକାଲି ଯେଉଁ ଯୁଗ, ଯେଉଁ ଯୁଗରେ କନ୍ୟାମାନଙ୍କୁ ଗୋଟେ ଇତର ଲୋକ ବୋଲି ଚିନ୍ତା କରାଯାଉଛି, ସେଇଟା ବାସ୍ତବିକ ଠିକ କଥା ନୁହେଁ। ସେଥିରେ ଗୋଟେ ମହତ ଉଦ୍ଦେଶ୍ୟ ରହିଅଛି, ଯଥା ଆପଣମାନଙ୍କୁ ମୁଁ ଗୋଟେ କହିବି ଯେ ଯେଉଁ ମାଆମାନେ ଅଛନ୍ତି ସେମାନେ ଅନ୍ୟୁନ ଲାବଣ୍ୟବତୀ ଏବଂ ତପସ୍ୱିନୀ ପାଠ କରନ୍ତୁ, ଦେଖିବେ ଲାବଣ୍ୟବତୀ ଚରିତ୍ରରେ, ସରି ପ୍ରଣୟବତୀ ଚରିତ୍ରରେ, ମାନେ ନାରୀଙ୍କମାନେ ବି କେତେ ଉପଦେଶ ଦିଆଯାଇଛି। ତପସ୍ୱିନୀରେ ସୀତାଙ୍କର ତ୍ୟାଗକୁ କେତେ ମାନେ ବଡ଼ କରି ରଖାଯାଇଛି। ସୀତା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହେଲେ, କିନ୍ତୁ ସେ ଦିନେ କହିଲେ ନାହିଁ ଯେ ମୋ ପ୍ରତି ଅନ୍ୟାୟ ହେଲା। ଏବଂ ଯେତେବେଳେ ନିମନ୍ତ୍ରଣ ପହଞ୍ଚିଛି ଯେ ରାମଚନ୍ଦ୍ର ରାଜସ୍ୱ ଯଜ୍ଞ କରିବେ, ସୀତା ସେତେବେଳେ ଭାବିଲେ ଯେ ସତରେ କ'ଣ ରାମଚନ୍ଦ୍ର ଦ୍ୱିତୀୟ ବିବାହ କଲେ? ତାଙ୍କ ଶପଥ କୁଆଡ଼େ ଗଲା? ତେଣୁ ସେ ପ୍ରଥମେ ଗୋଟେ ଚିଠି ଲେଖିଲେ। ସେ ଚିଠି ଲେଖିଲେ, ମୁଁ କିଏ ଆପଣଙ୍କୁ ମୋର ପରିଚୟ ମୁଁ ଦେଉନାହିଁ, କିନ୍ତୁ ମୁଁ ଜଣେ ତପସ୍ୱିନୀ। ଆପଣ ଏଇ ଯଜ୍ଞରେ ବହୁତ ଲୋକଙ୍କୁ ଦାନ କରୁଥିବେ ଏବଂ ମୁଁ ମଧ୍ୟ ସେ ଦାନର କିଛି ଦାନ ପାଇବାକୁ ମୁଁ ଆଶା କରିଛି।
ସେ ଦାନଟା କ'ଣ ହେବ ନା ମୋତେ ଆପଣ କୁହନ୍ତୁ ଯେ ଆପଣଙ୍କ ବାମ ପାର୍ଶ୍ୱରେ ଯିଏ ଅବସ୍ଥାପିତ ହୋଇଛନ୍ତି ସେ ମହିଷୀ ମହିଳା ଅତୀତରେ କି ତପ କରିଥିଲେ ଏବଂ ସେ ତପ ଯୋଗୁଁ ସେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହୋଇପାରିଛନ୍ତି ଠିକ୍ ଏତିକି ଲେଖିସାରିଲା ପରେ ହଁ ଏବଂ ସେ ଆଉ ଗୋଟେ କଥା ଲେଖିଛନ୍ତି ନିଜକୁ ଭାବିଛନ୍ତି ଯେ ଯଦି ମୋ ପୁଅମାନଙ୍କୁ ମୁଁ ଏ ଜଙ୍ଗଲରେ ସନ୍ନ୍ୟାସୀ କରି ରଖିବି ତେବେ ରଘୁବଂଶର କୀର୍ତ୍ତି ରହିବ ନାହିଁ ତେଣୁ ସେ କୀର୍ତ୍ତିକୁ ରଖିବା ପାଇଁ ରାମଚନ୍ଦ୍ରଙ୍କ ସ୍ତ୍ରୀ ହିସାବରେ ମୋର କିଛି କରିବାର ଅଛି କ'ଣ କରିବ ସେ ତେଣୁ ସେ ଲେଖିଲେ ମୋର ପୁଅମାନେ ଆପଣଙ୍କର ରାଜସ୍ୱ ଯଜ୍ଞରେ ରାମାୟଣ ଗାନ କରିବେ ସେଇ ଯେଉଁ ରାମାୟଣ ଗାନ କରିବେ ସେଥିରେ ଆପଣଙ୍କ ମନରେ ଦୁଃଖ ଆସିପାରେ ତେଣୁ କ୍ଷମା ଗୁଣରେ ତାଙ୍କୁ କ୍ଷମା ଦେବେ ଏଠି କହିବାର ତାତ୍ପର୍ଯ୍ୟ ହେଲା ସେଇ ରାମଚନ୍ଦ୍ର ବି ଲକ୍ଷ୍ମଣ କହିଲେ ହୃଦ ସିନା ଜଳେ ବିଦୁତ୍ତ ଅନଳେ ଜଳ ରାନେ ଖଣ୍ଡ ବାଧ୍ୟ ମୁଁ ସୀତାଙ୍କୁ ପରିତ୍ୟାଗ କଲି କିନ୍ତୁ ଉପାୟ ନଥିଲା କହିବ ସଂସାର ରାମ କୁଳାଙ୍ଗାର ଜନ୍ମ ଲଭି ରଘୁବଂଶେ ବିଚାର କୃପଣ ହୋଇ ତ୍ୟାଗ ବିଚାର କୃପଣ ହୋଇ କ'ଣ ତ୍ୟାଗ ତ୍ୟାଗ କଲା ବଧୁ ବସେ ତା ଅର୍ଥ ଜଣେ ରାଜା ଆଉ ରାଜା ପାଖରେ ସମସ୍ତେ ସମାନ ସେଇ ଦୃଷ୍ଟିକୁ ରଖି ସୀତା ନିର୍ବାସନ ହୋଇଥିଲା ମୋର ମାଆମାନଙ୍କୁ ଅନୁରୋଧ ଆଜିକାଲି ଦୁନିଆରେ ଆମେ ଯାହା ଦେଖୁଛୁ ସ୍ୱାମୀମାନେ ବହୁ ଜଞ୍ଜାଳ ଭିତରେ ବ୍ୟସ୍ତ ଏବଂ ସେଇ ବ୍ୟସ୍ତତା ଭିତରେ ତାଙ୍କ ମନରେ କିଛି ଅହଂକାର ଆସୁଥିବ ଆପଣ ଜାଣନ୍ତି ଯେଉଁମାନେ ଅହଂକାରୀ ପୁରୁଷ ସେମାନେ କୌଣସି ଯୁଦ୍ଧରେ ଜିତିପାରନ୍ତି ନାହିଁ କୌଣସି ମତେ ତାଙ୍କୁ ଯୁଦ୍ଧରେ ଜିତିପାରନ୍ତି ନାହିଁ ତେଣୁ ଆପଣମାନେ କ୍ଷମା ଗୁଣର କାରଣ ହୋଇ ଘର ସଂସାର ଭଲ ଭାବରେ ଚଳିବେ ଏ ହେଲା ଆମ ସାହିତ୍ୟର ପୃଷ୍ଠଭୂମି ଯେଉଁଟା ପାଲାକାରମାନେ ଆଲୋଚନା କରନ୍ତି କେତେ ବଡ଼ ବଡ଼ କଥା କୁହାଯାଇଛି ଆଜି ପ୍ରତି ଘରେ ପ୍ରତି ସ୍ଥାନରେ ଆଜି ପରିବାର ଭ୍ରଷ୍ଟ ହେଉଛି ତାର ଉଦ୍ଦେଶ୍ୟ ହେଲା ନା ଗୋଟେ ପୁଅ ନା ସେ ମାଆର ହୋଇପାରୁଛି ନା ସ୍ୱାମୀର ହୋଇପାରୁଛି ଏ ସ୍ତ୍ରୀର ହୋଇପାରୁଛି ଏଇ ଜଞ୍ଜାଳ ଭିତରେ ସେ ଗୋଟେ ସ୍ୟାଣ୍ଡୱିଚ୍ ହେଲା ପରେ ସେ ଗୋଟେ କିଛି ଭୁଲ ଡିସିସନ୍ ନେଉଥିବ ତେଣୁ ମୋର ଅନୁରୋଧ ଆପଣମାନେ ତପସ୍ୱିନୀ ଏବଂ ପ୍ରଣବରେ ପଢ଼ନ୍ତୁ ଦ୍ୱିତୀୟ କଥା କଳିଙ୍ଗ ସାହସିକା ମାନେ ଯେତେବେଳେ ପକ୍ଷୀଖାଁ ଆକ୍ରମଣ କଲା ଏଇ ରଥିପୁରଗଡ଼ରେ ଜଗନ୍ନାଥକୁ ଆଣି ଅଣାଗଲା ରଥିପୁରଗଡ଼ରୁ ଚିଲିକାକୁ ନିଆଗଲା ଏମିତି ଇତିହାସ ଅଛି କିନ୍ତୁ ଆମେ କେଉଁ ଇତିହାସ ପଢ଼ୁଛୁ ଆମେ ଆମକୁ ଜାଣିପାରୁନୁ ଆମେ ପୂର୍ବପୁରୁଷ ଚିହ୍ନିନୁ ଆମେ ବର୍ତ୍ତମାନ ଯାହା ଦେଖୁଛୁ ଆମର ଯେଉଁ ସାହସ ରହିବା କଥା ସେ ସାହସ ରହୁନି ଆଜି କାହିଁକି ସମସ୍ତେ କହିବେ ଓଡ଼ିଆ ଲୋକ ଗୁଡ଼ାକ କେବଳ ଦାଦନ ପାଇଁ ଜନ୍ମ ହୋଇଛନ୍ତି ଆମର ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ସେ ଆମ ଲୋକଙ୍କୁ କାହିଁ ପହଞ୍ଚିବ ନାହିଁ ଆମେ କାହିଁକି ଦାଦନ ନାଁ ନେଇ ବୁଲୁଥିବୁ ତେଣୁ ଯେଉଁ ଆମ ଅନ୍ତଃସ୍କରଣ ଯେଉଁ ସାହସ ଅଛି ଆମେ ଭଲ ଭଲ ବାଟ ପାଇଁ ଏ ସାହସକୁ ବ୍ୟବହାର କରିବା ଉଚିତ କାବ୍ୟ କଥା କୁହାଗଲା ଆପଣ ମେଘଦୂତ କଥାଟା କହିଗଲେ ମେଘଦୂତରେ କେବଳ ଓଡ଼ିଶାକୁ ନେଇକରି ସେତେବେଳେ ଓଡ଼ିଶାକୁ ନେଇକରି ମେଘଦୂତ ଲେଖା ହେଇଥିଲା ଆପଣଙ୍କର ଚିତ୍ରକୂଟ ରାମଗିରି ଏବଂ ଉଜ୍ଜୟିନୀ ଅଳକାଶ୍ରମ ଏବଂ ଉମ୍ରକୋଟ ଯେଉଁଟା କହିଛନ୍ତି ଆମ୍ରକୋଟ ବୋଲି କହିଛନ୍ତି କାଳିଦାସ ଇଏ ତିନୋଟି ଜାଗା ପ୍ରାୟ ଏକ ଅକ୍ଷାଂଶ ଭିତରେ ରହିଛି ଆଜିକାଲିର ଯେଉଁ ଉମ୍ରକୋଟ ସେଇଟା ଆମ୍ରକୂଟ ଏବଂ କାଳିଦାସଙ୍କ ମେଘଦୂତରେ ଆମ କୋରାପୁଟର ଚାଷ ମହିଳାଙ୍କର ଅବସ୍ଥିତି ଏ ସବୁ ବର୍ଣ୍ଣନା କରାହେଇଛି କିନ୍ତୁ ଆମରି କବି କବିମାନେ ସେ ସତ୍ୟକୁ ସାମ୍ନାକୁ ନ ଆଣିବାରୁ ଆମେ ଭାବୁଛୁ ଏ କାଳିଦାସ ବୋଧେ ଆଉ ଗୋଟେ କଥା ଲେଖିଛନ୍ତି ଆମେ
ଆପଣ ଚିଲିକା ଯାଆନ୍ତୁ। ରାଧାନାଥ କହିଲେ ଉତ୍କଳ କମଳା ବିଳାସ ଦୀର୍ଘିକା, ଆଜି ଚିଲିକା କ'ଣ ଅଛି? ଆପଣ ପାଣି ଟୋପେ ଜିଭରେ ଲଗାଇ ପାରିବେନି, ଥୁତ୍ କରି ଫିଙ୍ଗିବେ। ସେଠି ଉତ୍କଳ କମଳା ଆଉ ରହୁନାହାନ୍ତି, ଚୁଙ୍ଗୁଡ଼ି ଚାଷରେ ବ୍ୟସ୍ତ। ତେଣୁ ଏସବୁ ସାହସର ଅଭାବ ହେଲା ଆମର। ଯେଉଁମାନେ ଆମମାନଙ୍କୁ ଉପରକୁ ଉଠାଇବା କଥା, ଯେଉଁମାନେ ଶାସନ ଦାୟିତ୍ୱରେ ରହିଛନ୍ତି, ସେମାନେ ଆମ ପାଇଁ କ'ଣ କଲେ? ଏମିତି ଆଲୋଚନା କଲେ ଆମେ ଦେଖିବା ଯେ ସେମାନେ ଜଳଧ ରୂପ ହିସାବରେ ଶାସନ ଦାନ କରୁନାହାନ୍ତି, ବ୍ୟକ୍ତିବିଶେଷ ଏବଂ କୌଣସି ଉଦ୍ଦେଶ୍ୟ ରଖି ଆମ ଉପରେ ଶାସନ ଲଦି ଯାଇଛି। ଯାହା ହଉ, ଆମର ଓଡ଼ିଆ ଭାଷାକୁ ଆମେ ତ ସମସ୍ତେ ସଂସ୍କୃତ କାବ୍ୟ ପଢ଼ିପାରିବା ନାହିଁ, ସମସ୍ତଙ୍କର ସେ ଜ୍ଞାନ ବି ନାହିଁ। ତେଣୁ ସେଥିରେ ବହୁତ ଓଡ଼ିଆ କାବ୍ୟ ଲେଖା ହେଇଛି, ସାହିତ୍ୟଟାକୁ ମାନେ ପୁଙ୍ଖାନୁପୁଙ୍ଖ ଭାବେ ଦିନରେ କିଛି ଗୋଟେ ସମୟ ନେଇକରି ଯଦି ଆଲୋଚନା କରାଯିବ ତେବେ ନିଜ ଚରିତ୍ରରେ ପରିବର୍ତ୍ତନ ଆସିବ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଛୋଟିଆ ଗୋଟେ ପଦ କଥା। ଜଣେ ପଶ୍ଚିମ ଓଡ଼ିଶା ଲୋକ ପୋଲିସ ଅଫିସର, ସେ ନୂଆଖାଇକୁ ମୋତେ ଡାକିଲେ। ଏଇଟା ହେଉଛି 1968 ମସିହା କଥା, ମୋ ବୟସ ତଳେ 20-21 ବର୍ଷ। ମୁଁ ଲାଜ ଲାଗୁଥାଏ, କ'ଣ ଏଡ଼େ ବଡ଼ ଅଫିସର, ତା ଘରୁ କ'ଣ ମୁଁ ଯିବି ଖାଇବା ପାଇଁ? ମୁଁ ଗଲି, ତାଙ୍କ ସ୍ତ୍ରୀ ମୋ ଗୋଡ଼କୁ ଗୋଟେ ହଳଦୀ ପାଣିରେ ଧୋଇଲେ, ଗୋଟେ ସମ୍ବଲପୁରୀ ଗାମୁଛା ପକାଇଲେ, ଏବଂ ଯେତେବେଳେ ମୁଁ ନବାର୍ଣ୍ଣ ଭକ୍ଷଣ କରୁଛି ତାଙ୍କ ଘରେ, ସେ ତାଙ୍କ ସ୍ୱାମୀ କହିଲେ, ଆପଣ ଜାଣିଲେଣି ଆଜି ଆମର କେଡ଼େ ଭାଗ୍ୟ, ଆମେ ଆଜି ଜଣେ ପୁରୀର ବ୍ରାହ୍ମଣକୁ ଆମର ଅତିଥି ଭାବେ ପାଇଛୁ। ସେଇ ଗୋଟିଏ କଥା, ପୁରୀର ବ୍ରାହ୍ମଣ, ମୁଁ ସେଇ ଜାଗାରେ 60-65 ଲୋକଙ୍କୁ ନିଯୁକ୍ତି ଦେଇଥିଲି, କିନ୍ତୁ ଦୁଃଖର କଥା ମୋତେ ଛାଡ଼ିଦେଲେ ଆଉ ସମସ୍ତେ ମଦୁଆ ହେଇଗଲେ। ମୁଁ କାହିଁକି ମଦୁଆ ହେଲି ନାହିଁ? ସେ ମୋ ମୁଣ୍ଡରେ ଏପର୍ଯ୍ୟନ୍ତ କୁଠାରଘାତ ହେଉଛି, ପୁରୀର ବ୍ରାହ୍ମଣ ପଇସାଟେ ପକେଇଛି, ମୁଁ ଏତେ ବଡ଼ ଭୁଲ କରିବି? ତେଣୁ ସବୁ ଜିନିଷ ସଦାବେଳେ ଆଲୋଚନା କରିବା ଉଚିତ ନୁହଁ। ଯଦି ଗୋଟିଏ ଗୋଟିଏ କଥାକୁ ଧରାଯାଏ, ଏ ସଂସାରଟା ପରିବର୍ତ୍ତନ ହେବ ବଡ଼ ଶୁଣି। ଆମେ ଜାଣୁଛୁ ଘର ପ୍ରତି ଘରେ ସ୍ୱାମୀ ସ୍ତ୍ରୀ ଶାଶୁ ବୋହୁ ଏସବୁ ଝଗଡ଼ା ହେଉଛି, ଏ ରହିବ ସ୍ୱାଭାବିକ। କିନ୍ତୁ ତା ପାଇଁ ଯେ ଗୋଟେ ଘର ଭାଙ୍ଗିବ ସେଇଟା ହେବା ଉଚିତ ନୁହଁ, ସେ ସ୍ୱାମୀ ହୁଅନ୍ତୁ ବା ସେ ସ୍ତ୍ରୀ ହୁଅନ୍ତୁ। ଆମକୁ ଏଗୁଡ଼ା ଶିଖିବୁ କି? ଆମେ ତ ସକାଳୁ ଉଠିଲେ ତେଲ ଆଣ, ଲୁଣ ଆଣ, ରୋଷେଇ କର, ଖାଇବାକୁ ଦିଅ, ସ୍କୁଲ ଯା, ଏଥିରେ ବ୍ୟସ୍ତ। ତେଣୁ ଏ ଆଚ୍ଛା, ପାଲାକାରମାନେ କିଛି ଶିଖାଉଥିଲେ, ଦୁର୍ଭାଗ୍ୟର କଥା ପାଲା ସଂସ୍କୃତିଟାକୁ ଏମାନେ ଏମିତି ଦାବି ଦେଲେ ଆଉ ଭଲ ପାଲାକାର ଦେଖିବାକୁ ମିଳିବନି। ଯେଉଁ କିଛି କିଛି ଅଛନ୍ତି ତାଙ୍କୁ ବି ଆମେ ଗୁରୁ ଗ୍ରହଣ ଭାବେ ଗ୍ରହଣ କରି ଭଲ ପାଲାକାର ଉତ୍ତୁରିବେ, ଏ ଜିନିଷ ଆମେ ଦେଖୁନା। ହେଲେ ଯାହା ହଉ, ସେ ପ୍ରାର୍ଥନା ଚ୍ୟାନେଲ ଗୋଟେ ପାଲା ଉପରେ ପ୍ରତିଦିନ 6 ଖଣ୍ଡେ ଏପିସୋଡ୍ ସେ ଦେଖାଉଛନ୍ତି, ସେଥିରେ ବହୁତ କଥା ଶିଖିବାର ଅଛି। ସେଥିରୁ କିଛି ସମୟ ବାହାର କରି ଆପଣ ପାଲା ଦେଖନ୍ତୁ, କିଏ ଜାଣେ ସେଇ ଗୋଟିଏ କଥା ପୁରୀର ବ୍ରାହ୍ମଣ ପରି ଶବ୍ଦଟିଏ ଆପଣ ମନକୁ ଛୁଇଁପାରେ, ଏବଂ ସେଇ ଗୋଟିଏ କଥା ମଣିଷକୁ ଅବାଟରୁ ବାଟକୁ ଆଣିପାରେ। ପାଲାର ତ ବହୁତ କଥା କୁହାଯାଇଛି। ଭଞ୍ଜ ଯେତେବେଳେ ବୈଦେଶ ବିଳାସ ଲେଖିଥିଲେ, ସିଏ ଲେଖିଥିଲେ ବାରଣାସୀରେ ପଦ ଦେଇ ଆସୁ, ତାକୁ ଆମ ପାଲାକାରମାନେ 8-10 ଅର୍ଥ କରୁଛନ୍ତି। ସିଏ କେବେ ଭାବିନଥିବେ ଯେ ଏଇ ପଦଟା ବା ଏଇ ପାଦଟାର ଏତେ ଅର୍ଥ ହେଇଥିବ ବୋଲି। ଗୋଟେ ଝିଅ ଯେତେବେଳେ ଯାଉଛି ଶାଶୁଘରକୁ, ଝିଅ ହିସାବରେ ତା'ର ବାରଣ ଯାହା ଥିଲା ତାକୁ ସେ ପରିତ୍ୟାଗ କରୁ, ମାନେ କ'ଣ? ସେ ଅସୂର୍ଯ୍ୟ ପଶା ଥିଲା, ଶାଶୁଘର ଗଳ୍ପ ସେ ହେଇପାରିବ ନାହିଁ। ଏଇସବୁ ବହୁତ କଥା ରହିଛି। ତେଣୁ ଆମକୁ ଶିକ୍ଷା ପକେଇ, ଆମେ ଯେଉଁ ଡାଡ଼ି ମମି
ଜନ୍ମଦିନରେ ଯେଉଁ ଦୀପ ଲିଭଉଛୁ, ଏଇଟା ଆମ ସଂସ୍କୃତି ନୁହଁ। ଆମେ ହୋଟେଲରେ 150 ଟଙ୍କା ଦେଇ ଖାଉଛୁ, ସେ କ'ଣ ବିରିୟାନୀ ନୁହେଁ, ସେ କ'ଣ ଚକୁଳି ଫଳି ଖାଉଛୁ, ବୁଝିଲେ କି? ଏ ପିଆଜ ଫିଆଜ ଟିକେ ପକେଇ ଦେଉଛନ୍ତି, ସେ ଚକୁଳି ପିଜ୍ଜା। କିନ୍ତୁ ଆମ ମାଆ ମାନେ ଆମକୁ ଗୋଟେ ଦିନ ଥିଲା ବୁଢ଼ା ଚକୁଳି ଖୁଆଉଥିଲେ, ସେ ବୁଢ଼ା ଚକୁଳି ପ୍ରତି ଆମର ଆଗ୍ରହ ନାହିଁ, ଆମେ ହୋଟେଲ ଥାଉଛୁ, ବୁଝିଲେ। ତେଣୁ ଘର ସଂସାର କରିବାକୁ ହେଲେ ଆମର ଯେଉଁ ସାହିତ୍ୟ ଅଛି, ଆମ ସାହିତ୍ୟ କିଛି କମ୍ ନାହିଁ, ଆମ ସାହିତ୍ୟରେ ବହୁତ କଥା ଲେଖା ହେଇଛି। ଆପଣ ଗାଲିଲୁଅ କହିଲା ଯେ ସୂର୍ଯ୍ୟ ଗୋଟିଏ, ପୃଥିବୀ ତା ପଛରେ ଗୋଟିଏ, କିନ୍ତୁ ଭାଗବତକାର କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ କୂପେ ବିରାଜେ, ଯେଉଁଟା ଆଜି ସତ୍ୟ ହେଉଛି। ପୃଥିବୀ କେବଳ ଗୋଟିଏ ଗ୍ରହ ନୁହେଁ, ବହୁତ ଏମିତି ମାଳମାଳ ଅଛନ୍ତି। ତେଣୁ ଆମେ ଆମର ଭାଗବତଙ୍କ କଥାକୁ ଶୁଣିଲୁ ନାହିଁ, ଆମେ ଗାଲିଲୁଅ କଥାଟା ଶୁଣୁଛୁ। ନମସ୍କାର, ଗଲା ବର୍ଷ ସାର୍ଙ୍କ ସହିତ ପ୍ରଥମ ସାକ୍ଷାତ, କାହିଁକିନା ମୁଁ ପାଲା ଜଗତରୁ ଓହରି ଯାଇଥିଲି, 12 ବର୍ଷ ହେଲା, 12 ବର୍ଷ ପରେ ପୁଣି ଯୋଗଦାନ କରିଛି, ସଭା ସମିତିକୁ ଯାଉଛି। ସାର୍ଙ୍କୁ ମୁଁ କ'ଣ କହିବି, ସାର୍ ଯାହା କହିଲେ ତା'ର ମୋଟାମୋଟି ନିର୍ଯାସ ମାଆମାନେ ବସିକି ଶୁଣୁଛନ୍ତି। ଆମ ଘରମାନଙ୍କରେ ଭାଗବତ ପଢ଼ାଉ, ରାମାୟଣ ପଢ଼ାଉ, ମହାଭାରତ ପଢ଼ାଉ, ବେଦ ପୁରାଣ ଗୀତା ଆଲୋଚନା ହଉ, ଯାହା କିଛି ପିଲାମାନଙ୍କ କାନରେ ପଡ଼ିବ, ଛୋଟ ପିଲାଟା କଞ୍ଚା ହାଣ୍ଡି କଞ୍ଚା ମାଟି, ତା କାନରେ ଯାହା ପଡ଼ିବ ସେ ସେୟା ହବ। ଆଉ ଆମ ଘରେ ତ ରାତି ପାଇଲେ ସେ ଗୁଆ ଘିଅ ଗୀତ ବାଜିବ, ତମେ କେଉଁ ପାଣିରେ ଗାଧୋଉଥିଲ, ତମେ କେଉଁ ସାବୁନ ଲଗାଉଥିଲ, ତାହେଲେ ଆମ ପିଲା କ'ଣ ଶିଖିବ? ମୋର ଅସହ୍ୟ ହୃଦୟରୁ ଗୋଟେ କବିତା ଥରେ ହୃଦୟ ହେଲା, ପୁରାଟା ମନେ ନାହିଁ, ଦାଢ଼ିଟିଏ କହିଦେଉଛି। ଆପଣମାନେ ଗୀତ ଦେଖୁଛନ୍ତି, ଭଜନ ବି ଶୁଣୁଛନ୍ତି, ଭଜନରେ ସବୁ ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଛନ୍ତି। ତାପରେ ଗୋଟେ କବିତା ମୁଁ ଲେଖିଥିଲି, କେତେ ଯେ ଉଦଣ୍ଡି କେତେ ଧୁରୁଦଣ୍ଡି, କେତେ ଯେ ଅଣ୍ଡିରା ଚଣ୍ଡି, ଭାବ ଲାଭ ତାଙ୍କ ଜାଣୁ ଭାବଗ୍ରାହୀ, ସଭା ମଞ୍ଚ ଦେଇ ମଣ୍ଡିରେ ନାଚି ବୁକୁକୁ ଠେଲି, ଅଣ୍ଟା ଦୋହଲାଇ କଲେ ବେଲିରେ ନାଚି ବୁକୁକୁ ଠେଲି, ଦ୍ୱାପର ଯୁଗରେ ଗୋଟିଏ ଯଶୋଦା ଗୋଟିଏ ଦେବକୀ ଥିଲେ, ଏଖଳି ଯୁଗରେ ଯଶୋଦା ଦେବକୀ କୋଟି କୋଟି ଏବେ ହେଲେ ରେ, କେତେ ଶୁଖିଲା ପ୍ରେମ ତୋତେ ଖୋଇ ଗୋଟି କାଗଧାମରେ, କେତେ ଶୁଖିଲା ପ୍ରେମ ତୁ ମୋ ଇଏ। ଏମିତି ଗୋଟେ କବିତା ମୁଁ ଲେଖିଛି, ଏ କବିତା ମୋର ଅଛି, ଆଉ ମୁଁ କିଛି କହୁନି। ସାର୍ଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।